ଶ୍ରାବଣ ମାସରେ ବୁଧବାର ଠାରୁ ଆଜି ଶନିବାର ପର୍ଯ୍ୟନ୍ତ ଏମିତି ଝିପଝିପ ବର୍ଷା ଆମ ଅଞ୍ଚଳରେ ସାଧାରଣତଃ ଏଇଭଳିଆ ବର୍ଷା ସବୁ ବର୍ଷ ବର୍ଷା ଋତୁରେ ହୋଇଥାଏ। ବର୍ଷାରେ ବି ମଧ୍ୟ ଆମ ପାଉଡ଼ି ଭୂঞା ଜନଜାତି ମାନେ ଚୁପ୍ ରହିନାହାନ୍ତି, ଧୀରେକି ବସି ନାହାନ୍ତି। ମାନେ 4 ଜଣ ଯାଇଥିଲେ। କେତେ ଜଣ ଯାଇଥିଲ କାକା? କେତେ ଜଣ ଯାଇଥିଲ? 4। ହଁ, ନିଧି ଭାଇ ମିଶିଲେ 5 ହବ। ପାଖାପାଖି 5 ଜଣ କି 60 କହୁଛନ୍ତି। 60 ମାନେ 6 ଜଣ ପାଖାପାଖି ଯାଇଛନ୍ତି। କିଏ ଜାଣି ତମେ କେଉଟ ନା ପାଉଡ଼ି ଭୂঞା କିଏ ଜାଣି। ଏମାନେ ଧରିଛନ୍ତି ଯେଉଁ ମାଛଟି ବହୁତ ବଢ଼ିଆ ଦେଖାଯାଉଛି। ଦେଶୀ ମାଛ, ମଧୁର ଜଳ ମାଛ ଧରି ସାରିଲା ପରେ ବର୍ତ୍ତମାନ ଭାଗ କରିବେ। ତେଣୁ ଆଗେ ମାଛ ସବୁକୁ ତାର ପ୍ରଜାତି ଅନୁଯାୟୀ ଅଲଗା ଅଲଗା କରାହେଉଛି। ମାଛ ଧରିଲେ ପ୍ରାଇଜ୍ ଦିଅନ୍ତି। ମୋ ଶ୍ୱଶୁର ଦବ। କିଏ ତମେ ବାହା ହେଇନ? ଏଇଟା ହେଲା ମାଛ। ଏଇଟା ସବୁ ଏଇଟା ମୁଁ ଜାଣିଛି। ଏଇଟା ଚେଙ୍ଗ ସବୁ ନା ଜିଆ? ଜିଆ କ'ଣ ଚେଙ୍ଗ ତ କୁହନ୍ତି। ବର୍ତ୍ତମାନ ଭାଗ ଚାଲିଛି। ସେଇଟା କୋଉ ମାଛଟା ଆଗେ ଭାଗ କରୁଛ ମାମୁଁ? କରାନି ନାହିଁ ଏଟା ଡିଆ ମାଛ ବି ଅଛି। ଏଟା ଲୁଣି କୁହନ୍ତି। 5 ଜଣ ଯାଇଥିଲେ, ତେଣୁ 5ଟି ଭାଗ ପଡ଼ିଛି। ସେମିତି ଭାଗ ହବ। କେତେ ସମୟ? ଏଇ ତ ଏବେ ଯାଇଥିଲ ମାନେ 10টাରେ ଯାଇଥିଲେ। ମାନେ ବର୍ତ୍ତମାନ ସମୟ 12:30 1 ବେଳକୁ ଫେରି ଆସିଛନ୍ତି। ଏଗୁଡ଼ା ସବୁ ସେଠି ଧରିକି ଆସିଥିଲେ। ତାପରେ ଏବେ ଆଉ କଙ୍କଡ଼ା ଆଣିନ ଆଜି? ଓହୋ, ସେ ଆଉ ଜଣେ ଯିଏ ବଡ଼ କଙ୍କଡ଼ା ଗୁଡ଼ା ନା ଛୋଟ ବଡ଼ ମିଶେଇକି। ରବୁ ଦେହୁରୀ ବାଣ୍ଟୁଛନ୍ତି। କୋଉ ଗାଁରୁ ଆସିକି ମାଛ ଧରୁଛନ୍ତି ଏଠି ଆମ ଗାଁରେ? ଦିଲ୍ଲୀରୁ ମାଛ ଧରା ଟ୍ରେନିଂ ନେଇକି ଆସିଛ ପରା। ସେଇଠି ଟ୍ରେନିଂ ନେଲ ମାମୁଁ? ଟ୍ରେନିଂ କିଏ ଦେଉଥିଲା? ତମ ଶାଶୁ? ନହେଲେ କାଠୁ ଶିଖିଲ ମାଛ ଧରା? ଓହୋ, ଏଇଟା ରହିଗଲା ଯେ ମୋ ପାଇଁ। ମୁଁ ଛୋଟ ମାଛ ଖାଇନି, ଚେଙ୍ଗ ତ ଜମା ଖାଇନି। ଓହୋ, ସେଇଟା ମାପ। ଏଇଟା ମାପ ପାଇଁ ତିଆରି ଲ? ଏଇଟା ମାଣ ତିଆରି ହେଲା ମାପିବା ପାଇଁ। ଭଲ। ଚୁନା ମାଛ ଗା ମାନେ ସାନ ସାନ ଗୁଡ଼ା ମାଣରେ ବାସ୍ ବାସ୍। ବର୍ଷା ହେଲେ ପ୍ରାୟ ଭଲ ମାଛ ମିଳେ ନାଇଁ କି? ଆଚ୍ଛା, ଏଗୁଡ଼ା ଉଠି ଆସେ ନା କେମିତି କ'ଣ? ନୂଆ ପାଣି ଯୁଆଡ଼େ ଯୁଆଡ଼େ ସେଇଆଡ଼େ ମାଛ ସବୁ ପଳେଇ ଆସେ। ଏବେ ଟିକେ କମିଗଲେଣି ନା? କମିବାର କାରଣ କ'ଣ ହେଇଥିବ କାକା? କ'ଣ ପାଇଁ କମିଲା ଏବେ? ଖରା ଦିନରେ ଆଗରୁ ପାଣି ରହିଥାଏ ସବୁ। ଓହୋ, ଜାଗା ନାହିଁ, ଜାଗା ରହୁନି ମାଛ ରହିବା ପାଇଁ। ଆଉ ନଦୀ ପଟରେ ଯେଉଁ ବିଲଗା କରନ୍ତି ଖରା ଦିନେ, ସେଥିରେ ସାର ଫାର ବିଷ ଦିଅନ୍ତି, ସେଟା ବି ସେଇ ଯୋଗୁଁ ବି ମରୁନାହାନ୍ତି? ମରିବେନି? ପାଣି ଅଭାବ। ଆଗରୁ କିନ୍ତୁ ପାଣି ଅଭାବ ହୁଏ, ଖରାଦିନେ ଶୁଖି ନଥାଏ ନା? ଏତେ ଗାଢ଼ିଆ ଥିଲା? ସେଗୁଡ଼ା ହେଇଗଲା ଭାଗ ଗୋଟେ ପ୍ରକାର ମାଛ। ତାପରେ ଏଟା କି ମାଛ? ଏଟା
सिलिया ता ना सिलिया गुटे साइज सब सामान साइज सिलिया माछ भाग चलছে इंडिया चखना गला माछ भाग आथरे काली जीव वर्षा होची आज माने मैं जाओ एवढा एवढा पुडा जीव पुडवे अच्छा ठीक আছে या जोगा एक्स्ट्रा बॉडी गला समस्त एटा पुडा जीव बाकी समान भाग हे गला आउ तांको घरे जाची गहला पणस मंडी केते टका केजी देलो काका आज बिकुथिलो पणस मंडी 20 टका केजी पणस मंडी सुकी सुकी 10 टका केजी हाय पणस मंडी 10 टका केजी एते टिके सस्ता 20 टोटल 20 टका वर्षा एमती वर्षा काका काली भी जीव ताले माछ मारी वर्षा वर्षा हेले ही जीव वर्षा हेले माछ भलो ताले